ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେନ୍ତୁଆ ପଞ୍ଚାୟତସ୍ଥିତ ଶ୍ରୀ ହନୁମାନଜୀଙ୍କର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳବାସୀ ଓ କେତେକ ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହଯୋଗରେ 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଉତ୍ସବର ପ୍ରଥମ ଦିବସରେ ଶହ ଶହ ଶ୍ରଦ୍ଧାଳୁ ବିଶାଳ ଶୋଭାଯାତ୍ରାରେ ଯାଇ ପବିତ୍ର ଜଳଧାରଣ କରିବା ସହ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହିତ ଗାଁ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ପବିତ୍ର କଳସକୁ ଯଜ୍ଞମଣ୍ଡପରେ ସ୍ଥାପନ ପୂର୍ବକ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋପୂଜନ, ଅଗ୍ନି ସଂସ୍କାର, ଷୋଡ଼ଶ ଉପଚାର ପୂଜା ଓ ହୋମଯଜ୍ଞାଦି ଅନୁଷ୍ଠିତ ହୋଇଅଛି। ପ୍ରତ୍ୟହ ସନ୍ଧ୍ୟାରେ ଆରତୀ, ପ୍ରବଚନ ଓ ଭଜନ କୀର୍ତ୍ତନ ପରିବେଷଣ ସାଙ୍ଗକୁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କମିଟିର ଦିଲୀପ କୁମାର ରାଉଳ, ପ୍ରବୀର କୁମାର ରାଉଳ, ଶିକ୍ଷକ ରଣଜିତ ହୁଇ, କିରଣ ଦାସ, ସରପଞ୍ଚ ବେଣୁଧର ଜେନା, ସମିତି ସଦସ୍ୟ ଅମିତ ଜେନା, ରାମହରି ପ୍ରମାଣିକ, ଅବନୀକାନ୍ତ ପ୍ରମାଣିକ, ସପନ ରାଉଳ, ପ୍ରଣବ ରାଉଳ, ବାମନ ରାଉଳ, ବସନ୍ତ ପରିଡ଼ା, ଅନନ୍ତ ପରିଡ଼ା, ଗୋପାଳ ଚନ୍ଦ୍ର ହୁଇ, ସିଦ୍ଧେଶ୍ୱର ଦାସ, ବରେନ୍ଦ୍ର ମହାନ୍ତି, ଆଶୁତୋଷ ଗିରି, ହୃଷିକେଶ ଗିରି, ସୁଜିତ ପରିଡ଼ା, ଅଜୟ ହୁଇ, ଲକ୍ଷ୍ମଣ ରାଉଳ, ବରୁଣ ହୁଇ, ଉତ୍ତମ ରାଉଳ, ଚନ୍ଦନ ରାଉଳ, ଆଶିଷ ରାଉଳ, ଲକ୍ଷ୍ମୀକାନ୍ତ ପ୍ରମାଣିକ ପ୍ରମୁଖ ଗ୍ରାମବାସୀ ପରିଚାଳନା କରିଥିଲେ। ଏ ପୁରୀ ମୁକ୍ତି ମଣ୍ଡପରୁ 10 ଜଣ ପରଶୁରାମ ସାରଙ୍କ ଅଧ୍ୟକ୍ଷତାରେ 10 ଜଣ ପଣ୍ଡିତ ଆସନ୍ତି। ପ୍ରତ୍ୟେକ ଦିନ ଯଜ୍ଞ କରୁଛନ୍ତି, ସୂର୍ଯ୍ୟପାଠ କରୁଛନ୍ତି, ବେଦପାଠ କରୁଛନ୍ତି ଏବଂ ଆଜି ଅନ୍ତିମ ଦିବସରେ ସମସ୍ତ ପଞ୍ଚାୟତର ପାଖାପାଖି 5ରୁ 8 ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି ଏବଂ 12, 13 ଏ 2 ଦିନ ଖେଚୁଡ଼ିର ବ୍ୟବସ୍ଥା କରାଯାଇଥିଲା। ଅତ୍ୟନ୍ତ ଆନନ୍ଦ ସହକାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ହନୁମାନଙ୍କର ଦର୍ଶନ ଦେଉଛନ୍ତି। ଏହା ପ୍ରତିବର୍ଷ ଏଇଭଳିଆ ସୁଚାରୁ ରୂପେ ଚାଲୁ, ଆମେ ପ୍ରଭୁ ଶ୍ରୀ ହନୁମାନଙ୍କ ନିକଟରେ ପ୍ରାର୍ଥନା କରୁ।